ବୋଉ, ଏ ବୋଉ, ଆଉ କିଛି ଦିନ ପରେ ମୋତେ କେହି ଏମିତି ମା କି ବୋଉ କହି ଡାକିବ। ମା ହେବାର ଅନୁଭୂତି ଜୀବନର ସବୁଠୁ ସୁଖ ଅନୁଭୂତି। ଗର୍ଭାବସ୍ଥାରେ ମୋ ସ୍ୱାମୀ ମୋର ବହୁତ ଯତ୍ନ ନେଇଛନ୍ତି। ମାତ୍ର ଆଉ ଜଣେ ବ୍ୟକ୍ତି ବି ଅଛନ୍ତି, ଯିଏକି ମୋର ଯତ୍ନ ନିଅନ୍ତି। ମୋ ପାଇଁ, ମୋର ହେବାକୁ ଥିବା ସନ୍ତାନ ପାଇଁ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଇଛନ୍ତି। ମୋ ପାଇଁ ପୁଷ୍ଟିକର ଖାଦ୍ୟ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଡାକ୍ତରଖାନା ଏବଂ ଯିବା ଆସିବା ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହି ଏକ ସୁସ୍ଥ ସନ୍ତାନକୁ ଏ ଦୁନିଆକୁ ଆଣିପାରିବି। ସେ ବ୍ୟକ୍ତି ମୋର ଆଦର୍ଶ। ସେ ମୋର ଓଡ଼ିଶାର ଗୌରବ। ସେ ଭାରତବର୍ଷର ଗୌରବ। ସେ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ। ଗତ 17 ବର୍ଷ ମଧ୍ୟରେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ବହୁତ କମ୍ ହୋଇଛି। ଆମ ଓଡ଼ିଶାର ଏନେଇ ପରିସଂଖ୍ୟାନ ଅନ୍ୟ ରାଜ୍ୟ ଏବଂ ଜାତୀୟ ହାର ଅପେକ୍ଷା ଭଲ ରହିଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଦ୍ରୁତ ଗତିରେ ବିକାଶ ହେଉଛି। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ପ୍ରୟାସରୁ ସମ୍ଭବ ହୋଇପାରିଛି। ଆମ ମୁଖ୍ୟମନ୍ତ୍ରୀଙ୍କ ବିଚାରରେ ସ୍ୱାସ୍ଥ୍ୟ ସେବା ହେଲେ ଉତ୍କୃଷ୍ଟ, ମା ଓ ଶିଶୁ ହେବେ ହୃଷ୍ଟପୃଷ୍ଟ।